ନମସ୍କାର। ଆଦିବାସୀ କଥା କବିତା ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୀବନରେ ଯେତେ ସମସ୍ୟା ଆସୁନା କାହିଁକି, ସେ ଶାନ୍ତିରେ ସମାଧାନ କରିବାର ବାଟ ଖୋଜେ। କେବେ ହେଲେ ସେ ଅନ୍ୟାୟର ବାଟକୁ ବାଛେନି। ସେ ଅତି ନିରୀହ ସରଳ ବୋଲି ସମାଜ ତାକୁ ମୂର୍ଖ କହେ, ଉପହାସ କରେ। ମୋର କବିତାର ଶୀର୍ଷକ ଆଦିବାସୀ ଜୀବନ। ବାରମ୍ବାର ଯାତନାକୁ କରି କୋଳାଗ୍ରତ, ବାରମ୍ବାର ଯାତନାକୁ କରି କୋଳାଗ୍ରତ, କେତେ ହଜେଇ ଦେଇଛି ମୋ ପିଲାଦିନର ଗୀତ, ଲିଭିଛି କେତେ ଯେ କ୍ଷତାକ୍ତ। ମୋ ପିଲାଦିନର ଗୀତ ଲିଭିଛି କେତେ ଯେ କ୍ଷତାକ୍ତ, ତଥାପି ମୁଁ ଏଠି ଜୀବନର ମଧ୍ୟାହ୍ନରେ ଚାଲିବାରେ ଏତେ ହେଉଅଛି ବ୍ୟସ୍ତ। ଜୀବନକୁ କଷଟି ପଥରେ କଷି କଷି ଯାଇନି ସେ ବସି, ବାସି ତୋରାଣି ପିଇ ପିଇ ଚାଲିଛି ସେ ହସି ହସି, ତଥାପି ଅନ୍ୟାୟର ବାଟକୁ ଆଦରି ବସିନି ମୋର ଆଦିବାସୀ। ଜୀବନକୁ କଷଟି ପଥରେ କଷି କଷି ଯାଇନି ସେ ବସି, ବାସି ତୋରାଣି ପିଇ ପିଇ ଚାଲିଛି ସେ ହସି ହସି, ତଥାପି ଅନ୍ୟାୟର ବାଟକୁ ଆଦରି ବସିନି ମୋର ଆଦିବାସୀ। ପଥର କାଟି କାଟି ପଥର କରିଛି ଛାତି, ଛାତ ପରି ବର୍ଷା ବୈଶାଖ ସହିଅଛି ପିଠି। ପଥର କାଟି କାଟି ପଥର କରିଛି ଛାତି, ଛାତ ପରି ବର୍ଷା ବୈଶାଖ ସହିଅଛି ପିଠି, ତଥାପି ମନେ ତାର ଆସିନାହିଁ କେବେ କାହାଠାରୁ ଖାଇବାକୁ ଲୁଟି। ତଥାପି ମନେ ତାର ଆସିନାହିଁ କେବେ କାହାଠାରୁ ଖାଇବାକୁ ଲୁଟି।